କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ଆଦ୍ୟ ଶକ୍ତିପୀଠରେ ମା ଦୁର୍ଗାଙ୍କ ମହାସପ୍ତମୀ ପୂଜା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ନୂଆସାହି ଗ୍ରାମ୍ୟ କମିଟି ଆନୁକୂଲ୍ୟରେ ଆୟୋଜିତ କାର୍ଯ୍ୟକ୍ରମ ରୀତିନୀତି ଅନୁସାରେ କଳସ ଯାତ୍ରା ବିଲ୍ୱବରଣ ସମ୍ପନ୍ନ ହେବା ପରେ ହୋମଯଜ୍ଞ ଆୟୋଜିତ ହୋଇଥିଲା। ସନ୍ଧ୍ୟାରେ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଆଜି ମହାଷ୍ଟମୀ ପୂଜା ସହିତ ସାମୂହିକ ପ୍ରସାଦ ସେବନ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ବରିଷ୍ଠ ପୁରୋହିତ ବିରୁପାକ୍ଷ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୂଜା କାର୍ଯ୍ୟ ଚାଲୁଥିବା ବେଳେ କର୍ତ୍ତା ଭାବେ ସଞ୍ଜୟ ପାତ୍ର ଦାୟିତ୍ୱରେ ରହିଛନ୍ତି। ସଭାପତି ଜଳେନ୍ଦ୍ର ପାତ୍ର, ସମ୍ପାଦକ ଟୁନା ଅମାୟତ, କୋଷାଧ୍ୟକ୍ଷ ଅଶୋକ ସାହୁ ସମେତ କମିଟିର ସମସ୍ତ ସଦସ୍ୟ ଓ ଗ୍ରାମବାସୀ ସହଯୋଗ କରୁଛନ୍ତି। ବାଲିଗୁଡ଼ାରୁ ପ୍ରମୋଦ କୁମାର ଡନସାନାଙ୍କ ରିପୋର୍ଟ, ଲୋକଆବାଜ.in।